ତମେ ଜାଣିନ ବାପା, ଇଏ ଯୋଉ ଲୋକ ଆମ ଘରକୁ ଆସିଛି ସେ ଭଗବାନଙ୍କ ରୂପ ନୁହଁ, ସିଏ ହଉଛି ସୈତାନ। ତମେ ସ୍ୟାଣ୍ଡି ନୁହେଁ ତ? ସିଏ ଆଉ କେହି ବି ନୁହଁ ବାପା, ସିଏ ହିଁ ହଉଛି ସ୍ୟାଣ୍ଡି। ରାତି 8:30 ଏବେ କେବଳ ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ DTH ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।